ସବୁ ପୂଜା ପାଇଁ ପ୍ରିପାରେସନ ହେବାରେ ଲାଗିଛି, ମାନେ ଚାଲିଛି, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଏବେ ହେଲାଣି 7ଟା ହେଇଯାଇଛି। ଆଉ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି, ଆଉ ସମସ୍ତେ ଗୋଟି ଗାଧୋଇ ପକେଇଲେଣି। ଆଉ ଡୁଡ଼ୁଲ ଡୁଡ଼ଲି ମାନେ ଦୁଇ ଜଣ ଶୋଇଛନ୍ତି ଆହୁରି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ କ'ଣ କ'ଣ ପ୍ରିପାରେସନ୍ ହେଲାଣି। ତୋର ମନ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବି। ଆଉ ଗୋଟେ ଶାଢ଼ୀ ହେଇଛି, ସେଇଟା ବି ଆଉ ଟିକେ ପରେ ପିନ୍ଧିବି, ଏବେ ସକାଳୁ ତ ଏବେ ନୂଆ ଡ୍ରେସ୍ ପିନ୍ଧି ନେଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନର ଜାଗାର ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ନାଲୁ ଲାଇଟ ଲାଗ ମମି, ସେ ଝରକାଟା ଖୋଲ। ହଁ, ସେ ବିସ୍କୁଟ କ୍ଷୀରରେ ଖାଇ। ପକେଇ ଦିଅ ନା ଆଉଥରେ।
ସିଦ୍ଧି ତମ ହାତରେ ବାନ୍ଧିନ ଆସ ବାନ୍ଧି ଆସ
नूडल बांच देखो ना ताको केते थरा मुडा केनी सोना सबड़ जना ला सर्वारिस्तो चंदी उपुरु अदरडी अपुलडी ये दिया मत पोपट ना कौन था ये ये जीरो लेकिन बोलो Hey.